ଆଜ୍ଞା, କି ଗରମ ହଉଛି! ଏ ଭଉଣୀ ଯା, ଏ ମା ଯା, ଏ ବାଛା ଛୁଆ ମା ଯା, ଠିଆ ହେଇଛୁ ବାରମ୍ବାର ମା ଯା ମନା କରୁଛୁ, ମୁଁ ହଲେଇଲା ବେଳେ ଆସିକି ଦେଖେନି ମା ଯା, ସବୁବେଳେ ରଖିଲୁ ମା ଯା, ବେଦ ଛୁଆ ମା ଯା, ମତେ ସବୁବେଳେ ରଖେଇ ଦଉନି ମା ଯା, ତୋ ବହୁତ ପିଆ ମା ଯା, ସକାଳେ ଦେଖିଲୁ ରାତିରେ ଦେଖିଲୁ ମା ଯା, ସବୁବେଳେ ଦେଖିଲୁ ବେଦ ଛୁଆ ମା ଯା, ଗନ୍ଧୁଛି ତୋ ବହୁ ପିଏକୁ ଗନ୍ଧୁଛି ମା ମା ଯା, ଆସ ମା ଯା, ମା ବେଦ ଛୁଆ ମା ଯା, ମାନେ ଚୋରି ହେଇଗଲା ମା ଯା, ବାଣ୍ଡୁ ଉପରକୁ ଉଠୁଛୁ କଣ ମା ଯା, ଉପରେ କି ଅଛ ମା ଯା, ବାଣ୍ଡ ଚୁପ ଚୁପ, ବାଣ୍ଡୁକୁ ଚୁପ ହେବି ମା ଯା, ମାଲିକକୁ କେହି କେହି କେହିଛି ମାଗି, ମାଲିକ ସ୍ତ୍ରୀ କି ମା ଯା କେହି ପାରୁନି, ଆସିଲୁ ମା ଯା, ଆଜି ମାଲିକ ମା ଯା, ଆଜି ମାଲିକ ସ୍ତ୍ରୀକୁ କହିବା ଆସେ ଆସେ ମା ଯା। ମାଡ଼ା ଲୁକି ଖୋଲିବି।